ଆଜିର ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ ବୁଲେଟିନ୍କୁ। ମୁଁ ମାନସ କୁମାର। ଆସନ୍ତୁ ଜାଣିବା ଆଜିର ବଡ଼ ଖବର ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ତଳେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଅତି ଶୀଘ୍ର ବେନିଫିସିଆରୀ ଆକାଉଣ୍ଟକୁ ଜମା ହେବା ପାଇଁ ଯାଉଅଛି। ଯଦି ଆପଣ କେଉଁ ତାରିଖରେ ଟଙ୍କା ଆସିବ ତାହା ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଥରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଅଛୁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 16ତମ କିସ୍ତି କେଉଁ ତାରିଖରେ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ତାହା ଘୋଷଣା କରିସାରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଉପରେ 2,80,00,000 କୋଟି ଟଙ୍କା ସମସ୍ତ ବେନିଫିସିଆରୀ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ ବୋଲି ଘୋଷଣା କରାଯାଇଛି। ଏହି 16ତମ କିସ୍ତିରେ 11 କୋଟିରୁ ଅଧିକ ଲାଭାର୍ଥୀ କିଷାନ ଭାଇମାନଙ୍କୁ ଦିଆଯିବ ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପରେ ଲାଭ ଉଠାଉଥାନ୍ତି ତାହେଲେ ଆପଣମାନଙ୍କ ପାଇଁ ଖୁସିର ଖବର। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ EKYC କରିନାହାନ୍ତି ତାହେଲେ ପାଖରେ ଥିବା CSC ସେଣ୍ଟରକୁ ଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ EKYC କରି ନିଅନ୍ତୁ, ଯଦ୍ୱାରା କି ଆପଣ ଏହି 16ତମ କିସ୍ତି ଉପରେ ବଞ୍ଚିତ ହେବେ। ହଁ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଫେବୃଆରୀ 28 ତାରିଖ ଦିନ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଜମା କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଅଛୁ, ଯଦି ଆପଣ ଏପର୍ଯ୍ୟନ୍ତ EKYC କରିନାହାନ୍ତି ତାହେଲେ ଯଥାଶୀଘ୍ର ପାଖରେ ଥିବା CSC ସେଣ୍ଟରକୁ ଯାଇ EKYC କରାଇ ନିଅନ୍ତୁ, ନହେଲେ ଆପଣ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ। ପୁଣି ଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଅଛୁ, ଯଦି ଆପଣ ଆଗରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପାଉଥିଲେ ଏବଂ ଏବେ ପାଉନାହାନ୍ତି ତାହେଲେ CSC ସେଣ୍ଟରକୁ ଯାଇ ନିଜର ସମ୍ପୂର୍ଣ୍ଣ ବିବରଣୀ ଚେକ୍ କରନ୍ତୁ ଏବଂ EKYC କରାଇ ନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ଆସିବା ପାଇଁ କୌଣସି ତ୍ରୁଟି ରହିବ ନାହିଁ। ଜୟ ଜଗନ୍ନାଥ।